ఇడా సబుడు మాస్తేచి పో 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 కొంబి ଏଇ ହଜିକୁ ଡାକିବ ନା ନାହିଁ ସବୁ ସାଙ୍ଗ ନେଇକି ଆସିବି ଡାକି ଘର ଜଗିକି ଥିବୁ ହେଲା ଯାଉଛି ହ୍ୟାଲୋ ଗାଇଜ୍ ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ ତ ବି ସେ ଟାଇମ୍ ଆଣିକି 9:30 ପାଖାପାଖି ଏବେ ବି ଜଷ୍ଟ ମୁଁ ଉଠି ଯାଇଛି ଖରାପ ହୁଏକୁ ତ ଆଜି ନାହିଁ କଲେଜ ତ ସେଥିପାଇଁ ମୁଁ ଆଜି ଏପଟେ ଲେଟ୍ ଉଠି ନହେଲେ ଏତେବେଳେ ମୁଁ କଲେଜ ସାରି ଯାଇସାରନ୍ତିଣି ତ ଚାଲ ଯିବା ଦିନ ଶୁରୁଆତ କରିବା ଆଉ ଚାଲ ଆଜି ଆମକୁ ଯିବାର ଅଛି କ'ଣ ସପିଂ ଫପିଂ କରିବା ଗ୍ରୋସରୀ ଜିନିଷ ଆଣିବାକୁ କୁଆଡ଼େ ଆମ ବିଗ୍ ବଜାର ଆଡ଼େ ଯିବାର ଅଛି ତ ଯିବା ଗାଧେଇକି ବାହାରିକି ବିଗ୍ ବଜାର ଯିବା ଆଉ ଚାଲ ଏଠି ଗୋଟେ କାହାର କ'ଣ ଗୋଟେ ହେଉଛି ବୋଧେ ବାହାଘର ଘର କାହାର କ'ଣ ହେଉଛି ବୋଧେ ଆଉ ଭାଇ ହଜିକୁ ଡାକିବ ନା ନାହିଁ ସବୁ ସାଙ୍ଗ ନେଇକି ଆସିବି ଅଣ୍ଟୁଛି କହିକି ରେ ଏ ଦେଖ ଅଣ୍ଟୁଛି କାଳିଆ ବୁହା ଅଣ୍ଟୁଛି ଚନ୍ଦା ଗୁଡ଼ା ତ ମସ୍ତ ଆମେ ଏବେ ବାହାରି ସାରିଲୁଣି ତ ଚାଲ ଯିବା ବିଗ୍ ବଜାର ବିଗ୍ ବଜାର ଆସିଲେ ମୁଁ ଗୋଟେ ବଢିଆ ଜିନିଷଟେ ଆଣିଛି ସେଟା ଦେଖିବି ହେଲା ତ ଚାଲ ଯିବା ଡାକି ଘର ଜଗିକି ଥିବୁ ହେଲା ଯାଉଛି ପଛକୁ ଆସ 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 ରେଡି ରେଡି ଆମେ ଏବେ ପଳେଇ ଆଇଛୁ ଟିକେ ସପିଂ କରିକି ଘରକୁ ଯିବା ଆଉ ଚାଲ ଦିଦି ପାଇଁ ଆଗ ଏଇଥିରେ ଗୋଟେ ନେଇକି ଯିବା ତାର ଦେହରେ ବଳ ନାହିଁ ସେ ତାଙ୍କ ସପିଂ କରନ୍ତି କିନ୍ତୁ ମତେ କିନ୍ତୁ ଏଠି ଖେଳିବାକୁ ଏମିତି ଭଲ ଲାଗେ ମସ୍ତ ଲାଗିବ ଏମିତି ଖେଳିବାକୁ ଏଇଟା ସବୁଠୁ ମସ୍ତ ହେଇଛି ପୋ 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 କଣ ବି ଖେଳନା କଣ ବାହାରିଛି କିଛି ବି ଜାଣି ହଉନି ଏବେ ମୁଁ ଘରୁ ପଳେଇ ଆଇଛି ମୁଁ ଯୋଉ ଜିନିଷଟା କହୁଥିଲି ଦେଖେଇ ବୋଲି ରୁହ ଦେଖଉଛି ଏଇଟା ହଉଛି ଗୋଟେ ନର୍ମାଲ ବଲ୍ ହେଲା ତାପରେ ମୁଁ ଦେଖଉଛି ରୁହ ଏଇଟାକୁ ଅନ୍ କରିବ ତାପରେ ଆ ଏଟା ଜଳୁନି କଣ ହଁ ଏଇ ଦେଖ ବା ଦେଖିଲା ଏଇଠି ଗୋଟେ ଜଳିବ ଏଇଟା ଗୋଟେ ଓ ଭାଇ ସାହ ଓକେ ତାପରେ ଦୁଇ ତିନିଟା କଲର୍ ବି ଜଳିପାରିବ ଏଇଟା ହଉଛି ହ୍ୱାଇଟ୍ କଲର୍ ଜଳିଲା ଆଉଥରେ ଏଇଟା ହଉଛି ବ୍ଲୁ କଲର୍ ଆଉ ଗୋଟେ ସବୁଠୁ ବଢିଆ ଜିନିଷ ଯୋଉଟା ଅଛି ସେଟା ମୁଁ ଦେଖୁଛି ରୁହ ବଲ୍ ବାଜିବ ପ୍ଲସ୍ ଗୀତ ହି ବାଜିବ ତ ଆମର ଏଠି ମାଛ ତରକାରୀ ଗରମ ଚାଲିଛି ମାଛ ଏକା ଖାଇପି ସାରିକି ଖେଳିବାକୁ ଯିବା ଆଉ ତ ଏବେ ମୁଁ ଟିକେ ଶୋଇକି ଉଠି ଯାଇଥିଲି ଟାଇମ୍ ଅଛି 5:30 ଖାଇକି ହେଲାଣି ତ ମୁଁ ଯୋଉ ଫ୍ରେଞ୍ଚ ଫ୍ରାଇଜ୍ ଏକା ଆଣିଥିଲି ସେଟା ଟିକେ ଛାଣିଦେବା ଛାଣିକି ଖାଇକି ଖେଳିବାକୁ ଯିବା ଆଉ ତ ଏବେ ମୁଁ ଫ୍ରେଞ୍ଚ ଫ୍ରାଇଜ୍ ଛାଣିକି ଆଣିଛି ହେରି ତ
ଏଇଠି ଏମିତି କିଛି ଫ୍ରେଞ୍ଚ ଫ୍ରେଞ୍ଚ ଅଛି ତ ଏଇଠି ଗୋଟେ ଚଟଣୀ ଭଳିଆ ମୁଁ ଗୋଟେ କିଣିକି ଆଣିଥିଲି ତ ଏବେ ଏଟା ଖାଇଦେବା ଖାଇକି ଚା ପିଇକି ଯିବା ନହେଲେ କଲ୍ କରିବି ଯଦି ଯଦି କହିବ ଚା ପିଇ ଚା ପିଇକି ଯିବା ନହେଲେ ଡାଡି ଖେଳିବାକୁ ଯିବା ଆଉ ବୟକ ତ ମନା କଲା ଚା ପିଇବାକୁ ତ ମୁଁ ଚା ପିଇକି ପଳେଇବା ଆଉ ଖେଳିବାକୁ ଆଉ ଚାଲ ଆମର ମସ୍ତ ଏବେ ଚା ପଳେଇ ଯାଇଛି ଚା ପିଇକି ଖେଳାଯିବ ଆଉ ତ ମୁଁ ଖେଳିକି ପଳେଇ ଯାଇଥିଲି ତ ମୁଁ ଏବେ ବିଗ୍ ବଜାରରୁ ଆଣିଥିଲି ତ ଗୋଟେ କଣ ଏଇଟା ପପକର୍ଣ୍ଣ ତ ତାକୁ କରିକି ଖାଇବା ଘର ପୁରା ଅସନା ମସନା ହେଇ ପଡୁଛି ନା ତାକୁ ସଜାଡ଼ିବାକୁ ପଡିବ ତ ଗ୍ୟାସ ହେଇଛି ଲଗେଇଦେବା ପାଣି ହେଇକି ଅଛି ଭିତର ପୁରା କଇଁଚି ଟାଇଟ୍ ଗୋଟେ ଥିଲା ପକେଇଦେଲି ତ ଏଇଟା ଘୋଡ଼େଇଦେବା ତାପରେ କେବଳ ଅଦା ଛିଟକିକି ବାହାରକୁ ପଳେଇ ଆସିବ ତାପରେ ଗୋଟେ ଜାଗା ଦେଖିବା ସେ ଜାଗାରେ ନେଇକି ଯିବା ତ ଫୁଡ଼ୁ ଫୁଡ଼ୁ ସାଉଣ୍ଡ ହେଲାଣି ତ ରେଡି ଆମର ପପକର୍ଣ୍ଣ ରେଡି ହେଲା ଚାଲିଯିବା ଖାଇବା ତ ଏବେ ମୁଁ ପପକର୍ଣ୍ଣ ଆଗା ଖାଇକି ପଳେଇ ଆଇଛି ଦିଦି ବାପା ଦିଦି ସାଙ୍ଗେ କଥାବାର୍ତ୍ତା ହେଉଛି ତ ଭିଡ଼ିଓ ଶିଶୁ ଏତିକି ହେଇଥିଲା ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ହଉ ଚାଲିଯିବା ଚାଲ ବାଏ ଦୁଇ ସେକେଣ୍ଡ ରହ ଟିକେ କିଏ ଡକ୍ଟର କରୁଛୁ କହିଲୁ ଦୁଇ ସେକେଣ୍ଡ ରହ ବାହାରେ ଟିକେ ଅପେକ୍ଷା କର ବାଡ଼ ଭାଙ୍ଗିଦେ ମୁଁ ଟୋଟାଲ ଖୋଲିବିନି ତ